ନମସ୍କାର, କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି କି ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବଙ୍ଗାଳୀ ତନ୍ତ୍ର ବିଦ୍ୟା ଓଡ଼ିଆ ଭାଷାରେ ଭେଟି ଦେବାକୁ ଯାଉଅଛି। ଆଜି ମୁଁ ଯେଉଁ ମନ୍ତ୍ର ଦବାକୁ ଯାଉଛି, ଏହି ମନ୍ତ୍ର କୋଉ କୋଉ କାମ କରେ ବା କୋଉ କାମରେ ଲାଗେ, କେତେ ପାୱାରଫୁଲ ଅଛି, ଏଥର ଶୁଣନ୍ତୁ। ପ୍ରଥମେ ଆମେ କଣ କରିବୁ? ମନ୍ତ୍ର ଜପ ବା ଅନୁଷ୍ଠାନ ଆଗରୁ ଏହି ମନ୍ତ୍ର ବନ୍ଧା ହୁଏ, ଯେଉଁଟା କି ନର୍ମାଲ ଆସନ ଆମ ଘରେ ବସୁ ବା ଆମ ଘରେ ଯେଉଁ ଆସନ ଅଛି ବା ଏମିତି ପକେଇକି ବସୁ, କଣ ହୁଏ ବା ଆମେ ଯେଉଁ ମନ୍ତ୍ର ବା ସାଧନା କରୁ ବା ପୂଜା ପାଠ କରୁ, ଅସଫଳ ହୋଇଯାଏ। ସେହି କ୍ଷେତ୍ରରେ କୌଣସି ମନ୍ତ୍ର ଜପ ଆଗରୁ ସାଧନା କିମ୍ବା ମନ୍ତ୍ର ଜପ କରୁଥିଲେ ସଫଳ ହୁଏ ନାହିଁ। ସେଥିପାଇଁ ଏଇ ମନ୍ତ୍ର ବା ସାଧନା ସକ୍ସେସ ହବା ପାଇଁ ଏହି ମନ୍ତ୍ର କେତେବେଳେ ବା ଆମେ ଯେଉଁ କାମ ମନ୍ତ୍ର ଜପ କରୁ, ମାତ୍ର ଗୋଟିଏ କାରଣରୁ ଯେ କୌଣସି କାମ କରିବାକୁ ଗଲେ ଆଗେ ଆସନ ବାନ୍ଧିବାକୁ ପଡେ। କେମିତି ଆସନ ବାନ୍ଧିବାକୁ ହୁଏ, ସେହି ବିଷୟରେ ମୁଁ କହୁଛି, ଶୁଣନ୍ତୁ। ମନ୍ତ୍ର ଜପ, ପୂଜା ପାଠ ଯାହା ବି କରୁଛ, ସେହି ସବୁ ମନ୍ତ୍ର ଉର୍ଜା ଶକ୍ତି ମାଟି ତଳକୁ ଚାଲିଯାଏ। ଏଥିପାଇଁ ସାଧନା ବା ଉର୍ଜା ଶକ୍ତି ବଢିବା ପାଇଁ, ସବୁ ସକ୍ସେସ ହବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ପ୍ରଥମେ ଆସନ ନେବେ, ଆସନ ପକେଇବେ ତଳେ, ତା ଉପରେ ଆସନ ଉପରେ ବସିବେ। ପାଣି ହାତରେ ଧରିକି ତିନି ଥର ମନ୍ତ୍ର ପଢିବେ, ତିନି ଥର ଫୁଙ୍କିବେ ବା ଥରେ ପଢିବେ, ଥରେ ଫୁଙ୍କିବେ। ଏମିତି ତିନି ଥର ହବା ପରେ ଆପଣ ସେଇ ପାଣିକୁ ଆପଣଙ୍କ ଉପରେ ଛିଡିକି ନେବେ। ଏହି ମନ୍ତ୍ର ଶକ୍ତି ମା ଦ୍ଵାରା ଚାଲୁଅଛି। ଆପଣ ମାନେ ଯେଉଁ ମନ୍ତ୍ର ପଢିବେ ବା ଆସନ ବାନ୍ଧିବେ, ଆଉ ଆପଣଙ୍କ ମନ୍ତ୍ର ସାଧନା ଜପ କୌଣସି କ୍ଷେତ୍ରରୁ, କୌଣସି ବା ପ୍ରକାରରୁ ଆପଣଙ୍କର ଅସଫଳ ହବ ନାହିଁ। ଧନ୍ୟବାଦ। ମୁଁ ଏହି ଭିଡିଓ ଯୋଉ ଆପଣମାନଙ୍କୁ ଭେଟି ଦେଉଛି କି ଆପଣମାନେ ଲାଇକ୍, ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଭିଡିଓରେ ମୁଁ ଆପଣଙ୍କର କମେଣ୍ଟରେ ଯାହା ବି ଆନ୍ସର ଆସିବ, ଆପଣଙ୍କର ଯାହା ବି ମନ୍ତ୍ର ଦରକାର ଅଛି, ଆପଣ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡିଓରେ ଆପଣଙ୍କର କମେଣ୍ଟ ଅନୁସାରେ ମୁଁ ଭିଡିଓ ଅପଲୋଡ କରିବି। ଆଉ ନେକ୍ସଟ ଭିଡିଓରେ ମୁଁ ଏହି ଆସନ ଖୋଲା ମନ୍ତ୍ରଟା ପୁଣି ଆପଣମାନଙ୍କୁ ଭେଟେଇ ଦେବି। ଧନ୍ୟବାଦ, ନମସ୍କାର, ଜୟ ଓଡ଼ିଆ।